ନମସ୍କାର, ମୁଁ ଲତା। ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ପୋହଳା ମାଛ ବେସର ଭଜା। ମୁଁ ପୋହଳା ମାଛ ନେଇଛି, ମସଲାରେ ରସୁଣ ନେଇଛି, ଅଳ୍ପ ପିଆଜ ନେଇଛି, ଏଠି ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା ପାଣିରେ ଭିଜେଇ ନେଇଛି। ଏବେ ମସଲାଟା ବାଟି ନେବି। ଏବେ ମାଛରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା, ପ୍ୟାନ୍ ଗରମ ହେଲେ ତେଲ ଦେବା। ଟମାଟୋଟା ହେଇଯାଇଛି, ଏବେ ବାଟିଥିବା ମସଲାରେ ଟମାଟୋ ବଟାଟା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ମାଛଟା ଭଲ ଭାବରେ ଭାଜି ହେଇଗଲା ପରେ ମସଲା ବଟାଟା ଦେବେ। କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଉପରେ ଅଳ୍ପ ସୋରିଷ ତେଲ ଦେଇଦେବା ମସଲାଟା ସିଝିବା ପାଇଁ। ମସଲାଟା ଦେଲା ପରେ ମାଛଟା ଲେଉଟେଇ ନେବେ। ମାଛଟା ବାରମ୍ବାର ଲେଉଟେଇବେ, ନହେଲେ ମସଲା ଲାଗିଯିବ ତଳେ। ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।